ଆଘ ମାସରେ ମାଣ ବସିବ। ସ୍ୱାମୀ କହିଲେ ଆରିସା ପିଠା କଣ ତମକୁ ଆସିବ? ହଁ ବୋଲି କହି ମାରି ଦେଇଥିଲି ଫୁଟାଣି। ଆରିସା ପିଠା ପାଗ ମୁଁ ନଥିଲି ଜାଣି। ଶୀଘ୍ର ମାକୁ ଫୋନ କଲି। ମା ମତେ ଫୋନରେ ଶିଖେଇଲା, ମୁଁ ପିଠା କଲି। ଶାଶୁ ଥିଲେ ସିନା ସବୁ ଦେଇଥାନ୍ତି ଶିଖେଇ, ଶାଶୁ ନଥିବା ଦୁଃଖ ଆଜି ମୁଁ ବୁଝାଇ। ମାର କଥା ଅନୁସାରେ ଆରିସା ପିଠା ପାଗ ପ୍ରସ୍ତୁତ କରି ଚାଉଳ ଚୁନା ତା ଉପରେ ଦେଲି ଢାଳି। ଘାଣ୍ଟି ଘାଣ୍ଟି ହେଇଥିଲା ହାତ ଦରଜ। 2 ଜଣ ନଥିଲେ ଏ ପିଠା ନୁହଁ ସହଜ। ଧଳା ରାଶି ଦେଇ ପିଠା ଗଢି ଛାଣିଦେଲି। ସ୍ୱାମୀ ତାଟକା ହେଇ ରହିଲେ, ମୁଁ ଫାଇନାଲି ପିଠା ବନେଇ ଦେଲି। ତାପରେ ସବୁ କ୍ରେଡିଟ ତ ମୋ ମାକୁ ଦେଲି ଆଉ। ଯଦି ଭିଡିଓଟି ଭଲ ଲାଗିଥାଏ ଲାଇକ୍ ସେୟାର କମେଣ୍ଟ କରିବ। ଜୟ ଜଗନ୍ନାଥ।